ଲାଡୁ ବାବାଙ୍କର ଆଜି ବାର୍ଥଡେ, ତ ତାଙ୍କ ପାଇଁ ଏବେ ଡାଲମା ଛୁଙ୍କ ହେଉଛି। ପିଆଜ ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ କରି ରଖିଥିଲୁ, ସେଇଟା ଦିଆଗଲା। ଆଉ ଆଉ ଏପଟେ କ୍ଷୀରି ବସିଛି, ଏପଟେ ଡାଲି ସିଝା ହେଇ ରହିଛି ଡାଲମା, ଆଉ ଏପଟେ ଅଟା ସବୁ ଦଳା ହେଇ ରହିଯାଇଛି, ପୁରୀ ହେବ। ଏବେ ଡାଲମା ଛୁଙ୍କ ପାଇଁ ମସଲା କଷା ଚାଲିଛି। ବାଡ଼ିଆ ଡାଲମାଟେ ହେବ ପୁରୀ ସାଙ୍ଗରେ। ତାପରେ ଟିକେ ରୁଚିର ଡାଲମା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର କିଛି ଦେବା। ଯେହେତୁ ଡାଲମା, ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଦେବାକୁ ପଡ଼ିବ। ବେଶୀ ହେଲେ ଭଲ ଲାଗିବନି, ରାଗ ହେଇଯିବ। ଅଳ୍ପ ଗୁଣ୍ଡ ଦେବି। ଲାଡୁ ବାବାଙ୍କ ପାଇଁ ଆଜି ଗୋଟେ ନୂଆ ଟାଇଗର ଆସିଛି, ଟେଟିର ଟାଇଗର। ମସଲା କଷା ଚାଲିଛି। ବାପରେ ବାପ, ଲାଡୁ ବାବା ବହୁତ ଦୁଷ୍ଟ ହଉଛନ୍ତି। ଡାଲମା ପାଇଁ ମସଲା ହେଇ ଆସିଲାଣି, ଆଉ ଟିକେ ସମୟ ପରେ ୟାକୁ ଡାଲମା ଆଧିରେ ଡାଲମା ଉଜାଡ଼ି ଦେବା। ଏବେ ଡାଲମାରେ ମସଲାକୁ ପକାଇ ଦେଇଛି, ଗୋଳେଇ ନେବା ଭଲ ଭାବେ। ହେଇଗଲା ଡାଲମା। ଡାଲମାକୁ ଗୋଳେଇ ନେବା। ହେଇଗଲା ପୁରୀ ପାଇଁ ବାଡ଼ିଆ ଡାଲମା ପ୍ରସ୍ତୁତି। ଏବେ ଡାଲମା ପୁରା ପ୍ରସ୍ତୁତି ହେଇଯାଇଛି। ପ୍ରସ୍ତୁତ ଡାଲମା, ୱାଓ, ଦେଖାଯାଉଛି ତ ବହୁତ ସୁନ୍ଦର। ଏପଟେ କ୍ଷୀରି ଫୁଟୁଛି। ବାବା ବୁଲି ବୁଲି ଆଜି ଭୋକ ଉପାସରେ ହାଲିଆ। ଲାଡୁ ଖାଉଛନ୍ତି, ଚକୋଲେଟ ଚକୋଲେଟ ଖାଉଛନ୍ତି, ବାବା ଆଣିଛନ୍ତି। କ୍ଷୀରି ଫୁଟୁଛି। ଆମେ ବାବା ଆଉ ମାମା ଖାଇନାହାନ୍ତି ସକାଳ ଖରାବେଳେ। ଏବେ ଖାଇବାକୁ ଭାତ ବଢ଼ା ହେଇଛି, ଖାଇବୁ ଆମେ। ଆଉ ଡାଲମା ରେଡ଼ି, କ୍ଷୀରି ହେଉଛି। ଆମେ ଆ ଭିତରେ ଖାଇଦେଇ ପୁରୀ ଷ୍ଟାର୍ଟ କରିବୁ।